ଆଜିର ଅନୁଚିନ୍ତା ପୁରୁଷ ଏବଂ ମହିଳା ସମସ୍ତେ ଜାଣିବା ଜରୁରୀ। ବିବାହିତ ମହିଳାଙ୍କୁ ସବୁବେଳେ ସିନ୍ଦୁର ନିଜ ଟଙ୍କାରେ କିଣି ଲଗାଇବା ଉଚିତ। କୌଣସି ଅନ୍ୟର ଟଙ୍କାରେ କିଣା ଯାଇଥିବା ସିନ୍ଦୁର ଲଗାଇବା ଠାରୁ ବଞ୍ଚିତ ରହିବା ଉଚିତ। ଅନ୍ୟ ମହିଳାଙ୍କ ସିନ୍ଦୁରକୁ ମଥାରେ ଭରିବା ବହୁତ ହିଁ ଅଶୁଭ ହୋଇଥାଏ। ଏପରି କରୁଥିବା ମହିଳାଙ୍କ ସ୍ୱାମୀଙ୍କୁ ଧନ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବିବାହିତ ମହିଳାଙ୍କୁ ଉପହାରରେ ମିଳିଥିବା ସିନ୍ଦୁରକୁ ଉପଯୋଗ କରିବା ଠାରୁ ବଞ୍ଚିତ ରହିବା ଉଚିତ, କାରଣ ଶାସ୍ତ୍ରରେ ଉପହାରରେ ମିଳିଥିବା ସିନ୍ଦୁରକୁ ଉପଯୋଗ କରିବା ଅଶୁଭ ମନାଯାଏ। ଅଗାଧୁଆ ସିନ୍ଦୁର ଲଗାନ୍ତୁ ନାହିଁ। କେବେ ବି ମହିଳାଙ୍କୁ ସିନ୍ଦୁର ଲଗାଇ ଗାଧୋଇବା ଉଚିତ ନୁହେଁ। ସବୁବେଳେ ଗାଧୋଇ ସାରି ସିନ୍ଦୁର ଲଗାଇବା ଉଚିତ। ଏହା ମନେ ରଖିବା ଦରକାର ଯେ ପିରିୟଡ଼ ସମୟରେ ସିନ୍ଦୁର ଲଗାନ୍ତୁ ନାହିଁ, କାରଣ ସିନ୍ଦୁର ଏହି ସମୟରେ ଲଗାଇଲେ ସିନ୍ଦୁରର ଅପମାନ ହୋଇଥାଏ। ସିନ୍ଦୁର ତଳେ ପଡ଼ିବା ବହୁତ ଅଶୁଭ ବୋଲି ମନାଯାଏ, ସେଥିପାଇଁ ଏହାକୁ ସବୁବେଳେ ପିଲାମାନଙ୍କ ଠାରୁ ଦୂରେଇ ରଖନ୍ତୁ। ସିନ୍ଦୁର ଯଦି ତଳେ ପଡ଼ିଯାଏ ତେବେ ଘରକୁ ଅଶୁଭତାର ଆଗମନ ହୁଏ। ସିନ୍ଦୁର କେବେ ହେଲେ କାହା ସାମ୍ନାରେ ଲଗାନ୍ତୁ ନାହିଁ। ସାମ୍ନାରେ ସିନ୍ଦୁର ଲଗାଇବା ଦ୍ୱାରା ଆପଣଙ୍କ ସମ୍ପର୍କରେ ନଜର ଲାଗିପାରେ ଏବଂ ଆପଣଙ୍କ ସ୍ୱାମୀଙ୍କ ପ୍ରେମ ମଧ୍ୟ କମିଯାଇପାରେ। ଯଦି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥାଏ, ଏସବୁକୁ ଦୂର କରିବା ପାଇଁ ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ କିମ୍ବା ଓମ୍ର ଚିହ୍ନ ବନାନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ପ୍ରେମ ଆପଣଙ୍କ ପାଇଁ ବଢ଼ିଥାଏ ଏବଂ ଝଗଡ଼ା ଦୂର ହୋଇଥାଏ। ଯଦି ଘର ପାଖରେ ବିଲେଇ ଉଚ୍ଚ ସ୍ୱରରେ କାନ୍ଦିବାର ଶୁଣାଯାଏ ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ଦୁଃଖଦାୟକ ଘଟଣା ଘଟିବାର ସଙ୍କେତ ହୋଇଥାଏ। ଯଦି ଘରେ ଠାକୁର ଆଳତି କରିବା ସମୟରେ ଅଚାନକ ବିନା କାରଣରେ ଆଳତି ଲିଭିଯାଏ ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ ଖରାପ ସମୟ ଆଗମନ ହେବାର ସଙ୍କେତ ହୋଇଥାଏ। ଯଦି ଘରେ କାଚ ଜିନିଷ ବାରମ୍ବାର ଭାଙ୍ଗେ ତେବେ ଅଶୁଭ ହୋଇଥାଏ ଏବଂ ଘରେ କୌଣସି ଦୁଃଖଦାୟକ ଘଟଣା ଘଟିବା ସହିତ ପରିବାର ଲୋକଙ୍କ ମଧ୍ୟରେ ମନମାଳିନ୍ୟ ଦେଖାଦେବାର ସଙ୍କେତ ହୋଇଥାଏ। ଯଦି ଆପଣଙ୍କର କୌଣସି ସୁନା ଜିନିଷ ହଜିଯାଏ ଏବଂ ଯେତେ ଖୋଜିଲା ପରେ ବି ମିଳିନଥାଏ ତେବେ ଅଶୁଭ ହୋଇଥାଏ। ତା ସହିତ ଆଗାମୀ ଦିନରେ କୌଣସି ଆର୍ଥିକ ସମସ୍ୟା ଦେଖାଦେବାର ସଙ୍କେତ ହୋଇଥାଏ। ଯଦି ଘରକୁ କୌଣସି ଦିନ ଉଡ଼ୁଣିଆ ଚଢ଼େଇ ପ୍ରବେଶ କରେ କିମ୍ବା କୌଣସି ଲୋକ ମୁଣ୍ଡ ଉପରେ ବୁଲୁଥାଏ ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ବଡ଼ ସମସ୍ୟା ଦେଖାଦେବାର ସଙ୍କେତ ହୋଇଥାଏ। ଯଦି ଘରେ ଲାଗିଥିବା ତୁଳସୀ ଗଛ ଅଚାନକ ଶୁଖିଯାଏ କିମ୍ବା ଝାଉଁଳି ଯାଏ ତେବେ ଅଶୁଭ ହୋଇଥାଏ ଏବଂ ଅତି ନିକଟରେ ଖରାପ ସମୟ ଆସିବାର ସଙ୍କେତ ହୋଇଥାଏ। ଘରେ ଲାଗିଥିବା ତୁଳସୀ ଗଛରେ ଯଦି ତୁଳସୀ ମଞ୍ଜି ଶୁଖିଯାଏ ତେବେ ତୁରନ୍ତ ଗଛରୁ ତାହା ଅଲଗା କରିଦେବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ, ନଚେତ ଘରର ମୁଖ୍ୟ ଲୋକଙ୍କ ଉପରେ କରଜ ଭାର ବୃଦ୍ଧି ହୋଇଥାଏ। ଯଦି ଘରେ ଲାଗିଥିବା ତୁଳସୀ ଗଛର ପତ୍ର ହଳଦିଆ ପଡ଼ିଯାଏ ତେବେ ଅଶୁଭ ସଙ୍କେତ ହୋଇଥାଏ ଏବଂ ପରିବାରରେ କୌଣସି ସଦସ୍ୟ ଅଚାନକ ଗମ୍ଭୀର ଭାବେ ରୋଗଗ୍ରସ୍ତ ହେବାର ସଙ୍କେତ ହୋଇଥାଏ। ଯଦି ଘରେ ତୁଳସୀ ଗଛ ଯେତେ ଲଗାଇଲେ ବି ବାରମ୍ବାର ଶୁଖିଯାଏ ତେବେ ଏହା ଘରେ ପିତୃଦୋଷ ରହିଥିବାର ସଙ୍କେତ ଦେଇଥାଏ। ତେବେ ଅଭାବଗ୍ରସ୍ତ ଲୋକଙ୍କୁ କୌଣସି ଜିନିଷ ଦାନ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ଘରକୁ ଗୁଣ୍ଡୁଚି ମୂଷା ଆସେ କିମ୍ବା ଘର ପାଖରେ ଗୁଣ୍ଡୁଚି ମୂଷାର ଶବ୍ଦ ଶୁଣାଯାଏ ତେବେ ଶୁଭପ୍ରଦ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହେବା ସହିତ ଘରେ ଖୁସିର ପରିବେଶ ସୃଷ୍ଟି ହେବାର ସଙ୍କେତ ହୋଇଥାଏ। ଯଦି କୌଣସି ଦିନ ଘୋଡ଼ା ଦେଖନ୍ତି ଏବଂ ଘୋଡ଼ାର ମସ୍ତିଷ୍କରେ ଆପଣଙ୍କର ନଜର ପ୍ରଥମେ ପଡ଼େ ତେବେ ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ଉନ୍ନତି ହେବାର ସଙ୍କେତ ଦେଇଥାଏ। ଯଦି ରାତିରେ କୁକୁର
ଚନ୍ଦ୍ରଙ୍କ ଆଡ଼କୁ ଚାହିଁ ଭୋକେ ତେବେ ଅତ୍ୟନ୍ତ ଅଶୁଭ ସଙ୍କେତ ହୋଇଥାଏ ଏବଂ କିଛି ଖରାପ ହେବାର ସଙ୍କେତ ଦେଇଥାଏ। ଯଦି କୌଣସି ଦିନ ମାଟିଆ ରଙ୍ଗର ମୂଷା ଦେଖନ୍ତି ତେବେ ଅଶୁଭ ହୋଇଥାଏ ଏବଂ ଏହା କିଛି ଖରାପ ହେବାର ସଙ୍କେତ ଦେଇଥାଏ। ଯଦି ଘରେ କିମ୍ବା ଘର ପାଖରେ ରହୁଥିବା ବିଲେଇ ଅଚାନକ ଜାଗା ଛାଡ଼ି ପଳାଏ ତେବେ ଅଶୁଭ ସଙ୍କେତ ମିଳିଥାଏ ଏବଂ ଘରକୁ ଖୁବ୍ ଶୀଘ୍ର କୌଣସି ବଡ଼ ସମସ୍ୟା ଆସିବାର ସଙ୍କେତ ହୋଇଥାଏ। ଯଦି କୌଣସି ସ୍ଥାନକୁ ଯାଉଥିବା ସମୟରେ ଆପଣ ପିନ୍ଧିଥିବା ବସ୍ତ୍ରକୁ ପଛପଟୁ କୁକୁର ମୁହଁରେ ଟାଣେ ତେବେ ଅଶୁଭ ହୋଇଥାଏ, ଧନହାନି ହେବାର ସଙ୍କେତ ହୋଇଥାଏ। ସାବଧାନ ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଯଦି ଆପଣ ଖଟ ଉପରେ ଶୋଇଥିବା ସମୟରେ ଅଚାନକ କୁକୁର ଖଟ ତଳେ ଆସି ଭୋକେ ତେବେ ଅଶୁଭ ହୋଇଥାଏ ଏବଂ କୌଣସି ରୋଗ ବ୍ୟାଧିରେ ପଡ଼ି ଯନ୍ତ୍ରଣା ଭୋଗିବାର ସଙ୍କେତ ହୋଇଥାଏ। ଯଦି କୌଣସି ସ୍ଥାନକୁ ଯାଉଥିବା ସମୟରେ କୁକୁର କାମୁଡ଼ା କାମୁଡ଼ି ହେଉଥିବାର ଦେଖନ୍ତି ତେବେ ଏହା ଅଶୁଭ ହୋଇଥାଏ ଏବଂ କାହା ସହିତ କଳହ ହେବାର ସଙ୍କେତ ହୋଇଥାଏ। ଯଦି କାର୍ଯ୍ୟରେ ଯିବା ସମୟରେ କୁକୁର ମଳ କିମ୍ବା ମୂତ୍ର ତ୍ୟାଗ କରୁଥିବାର ଦେଖନ୍ତି ତେବେ ଅଶୁଭ ହୋଇଥାଏ ଏବଂ ଯାତ୍ରାରେ ବିଘ୍ନ ଆସିବା ସହିତ କାର୍ଯ୍ୟରେ ଅସଫଳ ହେବାର ସଙ୍କେତ ହୋଇଥାଏ। ଯଦି କୌଣସି ସ୍ଥାନକୁ ଯାଉଥିବା ସମୟରେ ମାଈ କୁକୁର ଡାହାଣ ପଟରୁ ବାମ ପଟକୁ ରାସ୍ତା ଅତିକ୍ରମ କରେ ତେବେ ଶୁଭପ୍ରଦ ହୋଇଥାଏ ଏବଂ ଉତ୍ତମ ଫଳ ପ୍ରାପ୍ତି ହେବାର ସଙ୍କେତ ଦେଇଥାଏ। ଯଦି କୌଣସି ଦିନ ଘର ସାମ୍ନାରେ କୁକୁର ମୈଥୁନ କରନ୍ତି ତେବେ ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ବିପୁଳ ଧନ ପ୍ରାପ୍ତି ହେବାର ସଙ୍କେତ ହୋଇଥାଏ। ଯଦି ଘରର ମୁଖ୍ୟଦ୍ୱାର ସମ୍ମୁଖରେ ବସି କୁକୁର କୁଣ୍ଢାଇ ହୁଏ ତେବେ ଘରକୁ ଅତିଥିଙ୍କ ଆଗମନ ହେବାର ସଙ୍କେତ ଦେଇଥାଏ। ଯଦି କୌଣସି କୁକୁର ଆପଣଙ୍କ ଗାଡ଼ି ଉପରକୁ ଗୋଡ଼ ଉଠାଇ ମୂତ୍ର ତ୍ୟାଗ କରେ ତେବେ ଶୁଭ ସଙ୍କେତ ହୋଇଥାଏ ଏବଂ ଧନଲାଭ ହେବାର ସଙ୍କେତ ଦେଇଥାଏ। ଯଦି କୌଣସି ଲୋକଙ୍କ ଘରର ମୁଖ୍ୟଦ୍ୱାର ସମ୍ମୁଖରେ କୁକୁର ଆସି ବାରମ୍ବାର ଭୋକେ ତେବେ ଅଶୁଭ ହୋଇଥାଏ ଏବଂ ଘରେ ଧନହାନି ହେବା ସହିତ ପରିବାରର ଲୋକମାନେ ରୋଗଗ୍ରସ୍ତ ହେବାର ସଙ୍କେତ ଦେଇଥାଏ। ଯଦି ଆପଣ ଭୋଜନ କରୁଥିବା ସମୟରେ କୁକୁରର ରୋଦନ କରିବାର ଶବ୍ଦ ଶୁଣନ୍ତି ତେବେ ଅଶୁଭ ଏବଂ ଅମଙ୍ଗଳ ହେବାର ସଙ୍କେତ ଦେଇଥାଏ।